ଶିଳାନାଶକୁ ପୂରିଛି ଏଗାର ବର୍ଷ, ହେଲେ ଆଜି ଯାଏଁ ଆଗେଇ ପାରିଲାନି କାମ। କେବଳ ଫଳକ କରି କାମ କଥା ଭୁଲିଗଲେ ନେତା ଏବଂ ମନ୍ତ୍ରୀ। 2011 ମସିହା ସ୍ୱୟଂଶାସନ ଦିବସରେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଫୁଟ୍ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ ହୋଇଥିଲା। ଆଶ୍ଚର୍ଯ୍ୟର କଥା, ଆଜି ଯାଏଁ କେବଳ ଫଳକକୁ ଛାଡ଼ିଦେଲେ ଅନ୍ୟ କୌଣସି ବି କାମ ଆଗେଇ ନାହିଁ। ଫୁଟ୍ ଓଭରବ୍ରିଜ୍ ହୋଇନଥିବାରୁ ନାହିଁନଥିବା ସମସ୍ୟା ଭୋଗୁଛନ୍ତି କଲେଜ ଛାତ୍ରୀ। ଅନେକ ସମୟରେ ରାସ୍ତା ପାର ବେଳେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏଇଠି ଯେଉଁ ବ୍ରିଜ୍ଟା କନଷ୍ଟ୍ରକ୍ଟ ହେବାର ଥିଲା ସେଇଟା ଆଗରୁ କେବେଠୁ କୁହାଇଲାଣି, ଏବେ ବହୁତ ଲେଟ୍ ହେଉଛି ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଟ୍ରାଫିକ୍ କ୍ରସ୍ କଲାବେଳେ ବେଳେବେଳେ କଲେଜ ଟାଇମ୍ ବି ହେଇଯାଉଛି ଆଣ୍ଡ ଟ୍ରାଫିକ୍ କ୍ରସ୍ କଲାବେଳେ ଲେଟ୍ ହେଉଛି, ତ ସେଇଟା ଏବେ ଯାଏଁ ହେଇନି। ତ ମୁଁ ନିବେଦନ କରିବି କି ସେଇଟା ଜଲ୍ଦି ହିଁ କନଷ୍ଟ୍ରକ୍ଟ କରିବା ପାଇଁ ଓଭରବ୍ରିଜ୍ଟା, ଯେଉଁଥିପାଇଁ କି ସବୁ ଲୋକ ଉପକୃତ ହୋଇପାରିବେ। ରାଜଧାନୀର କିଛି ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ହୋଇଛି। ଦୁଇ ପାର୍ଶ୍ୱ ରାସ୍ତା ମଝିରେ ଯେଉଁ ଫାଙ୍କା ସ୍ଥାନ ଥିଲା ତାକୁ ସୌନ୍ଦର୍ଯ୍ୟକରଣ ନାମରେ ବାଉଁଶ ବତା ଦେଇ ବନ୍ଦ କରି ଦିଆଯାଇଛି। ଫଳକଟି ରାସ୍ତାର ଡିଭାଇଡର ମଧ୍ୟରେ ବତା ଘେରରେ ରହିଯାଇଛି। ଫୁଟ୍ ଓଭରବ୍ରିଜ୍ ହୋଇନଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଛାତ୍ରୀମାନେ ଠିକ୍ ସମୟରେ କଲେଜରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। 10 ବର୍ଷ ପାଖାପାଖି ଆମର ହେଇଗଲାଣି, କମ୍ପ୍ଲିଟ୍ ନ ହେବାରୁ ପିଲାମାନଙ୍କୁ ରୋଡ଼ କ୍ରସ୍ କରିବାକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଟ୍ରାଫିକ୍ ଯେପଟୁ ଯାଉଛି, ଟ୍ରାଫିକ୍ ଆସୁ, ସେତେବେଳେ ପିଲାମାନେ ଯିବା ଆସିବାକୁ ପ୍ରୋବ୍ଲେମ୍ ହେଉଛନ୍ତି। କଲେଜକୁ ବି ଆସିଲା ବେଳେ କ୍ଲାସ୍ ବି ଆମର ଲେଟ୍ରେ ହେଉଛି, କ୍ଲାସ୍ ଲେଟ୍ ହେଲା କ'ଣ ପିଲାମାନଙ୍କର ପଢ଼ାପଢ଼ି ବି ଟାଇମ୍ ୱେଷ୍ଟ ହେଉଛି। ୟୁନିଭର୍ସିଟି ବି ଏଇଟା ଆମର ହେଇଗଲାଣି, ବାକି ରୋଡ଼ କାମ ଏଯାଏଁ ବି ହେଉନି। ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଦରକାର। ବିଏମ୍ସି ନଜର ଏତେ କେବେ ପଡ଼ୁଛି ଓ ଏ କାମ ତ୍ୱରାନ୍ୱିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ଅଭିନୟ ନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।